ପରିଚୟ ରୋଜିନ ସକାଳ ପରି ବ୍ରାହ୍ମ ମୁହୂର୍ତ୍ତରେ ବୈରାଗୀ ଦୁହେଁ ଇଷ୍ଟ ଦେବତାଙ୍କ ପବିତ୍ର ନାମ ଭଜନ କରି କରି ଦୁଇ ଗୋଟି କମଣ୍ଡଳୁ ଧରି ଯମୁନା ସ୍ନାନକୁ ବାହାରିଗଲେ। ଅଭ୍ୟାଗତଙ୍କ ନିଦ ଏଯାଏ ଭାଙ୍ଗି ନାହିଁ। ଗତକାଲି ଦିନଯାକ ପାଣିରେ ଭିଜି ଦାଣ୍ଡେ ଦାଣ୍ଡେ ବୁଲି ବଡ଼ ଥକି ପଡ଼ିଥିଲେ, ସେଥିପାଇଁ ଏଯାଏ ଶୋଇପଡ଼ିଛନ୍ତି। ଦିନ ଅନୁମାନ ଘଡ଼ିକ ବେଳେ ବ୍ରଜଦାସ ଆସି କୁଞ୍ଜକୁଟୀର ଦ୍ୱାର ପାଖରେ ଉପସ୍ଥିତ। ରୋଜିନା ଅଭ୍ୟସ୍ତ ରୂପେ ଗୋଟିଏ ଛାଞ୍ଚୁଣି ଧଳି ଓଳେଇ ଦେଉଛି। ଠିକ୍ ତେତିକି ବେଳେ ପ୍ରଭୁ ଦୟାମୟ, ପ୍ରଭୁ ଦୟାମୟ, କ୍ଷମା କର, ରକ୍ଷା କର ଗୋଟିଏ ଶବ୍ଦ ଶୁଭିଲା। ବ୍ରଜଦାସ ଆପଣ କାମରେ ଲାଗିଥିବା ଯୋଗୁଁ ଶବ୍ଦଟି କେଉଁ ଦିଗରୁ ଆସିଲା ଜାଣି ନ ପାରି ତାଟକା ହୋଇ ଛିଡ଼ା ହୋଇ ଏଣିକି ତେଣିକି ଅନାଉଛି। ଧୀରେ ଧୀରେ କୁଟୀର ଦ୍ୱାରଟା ମେଲିଗଲା। ଗୋଟିଏ ଭେଣ୍ଡିଆ ବୈରାଗୀ ଭିତରୁ ବାହାରି ଆସି ମେଲାରେ ଛିଡ଼ା ହେଲା କ୍ଷଣି ବ୍ରଜଦାସ ତାଙ୍କ ଗୋଡ଼ ତଳେ ପଡ଼ି ଭୋ କରି ରଡ଼ିଟାଏ ଛାଡ଼ିଲା। ବୈରାଗୀଙ୍କ ଗୋଡ଼ ଯୋଡ଼ିକ ଆଣ୍ଟ କରି ଧରିଥାଏ। ହାଁ ହାଁ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହି ବୈରାଗୀ ଲୋକଟିକୁ ଭଲ କରି ଅନାଇଲେ। ଚଞ୍ଚର ହାତ ଧରି ଉଠାଇଲେ, କିଏ ରେ ସଇତା, ତୁ ଏଠାକୁ କାହୁଁ, କେବେ ଅଇଲୁ? ଆଜକୁ ପାଞ୍ଚ ବର୍ଷରୁ ଅଧିକ କାଳ ଛଡ଼ାଛଡ଼ି ହେଲେ ଦେଖିଲା କ୍ଷଣି ଏକକୁ ଆରେକ ଚିହ୍ନାଚିହ୍ନି ହୋଇଗଲେ। ବୈରାଗୀ ଦୁଇ ତିନି ଥର ପଚାରିଲେଣି, ହେଲେ ସଇତାର ଏମନ୍ତ ଗୋଟାଏ କୋହ ଉଠିଛି ଯେ ଧକେଇ ଯାଉଛି, ମନ କଲେ ମଧ୍ୟ ଉତ୍ତର ଦେଇପାରୁନାହିଁ। ମାତ୍ର ବୈରାଗୀ ଧୀର ଗମ୍ଭୀର ଭାବରେ ଛିଡ଼ା ହୋଇଛନ୍ତି। ଚିତ ଚାଞ୍ଚଲ୍ୟ କିଛି ହେଲେ ଚିହ୍ନ ଜଣାଯାଉନାହିଁ। ଦଣ୍ଡକ ଉତ୍ତାରେ ବୈରାଗୀ ବସିପଡ଼ି ସଇତାକୁ ପାଖରେ ବସାଇଲେ। ପୁଣି ପଚାରିଲେ, ବୋଇଲୁ ସଇତା, ତୁ ଏଠାକୁ କିପରି ଅଇଲୁ? ଏତେ କାଳ କେଉଁଠାରେ କିପରି ଥିଲୁ? ତୋ ମା ଭଲ ଅଛି ତ? ସଇତା ଟିକିଏ ସାଷ୍ଟାମ ହୋଇ ଧୀରେ ଧୀରେ ବୋଲିବାକୁ ଲାଗିଲା। ଆଜ୍ଞା, ପ୍ରଥମରେ ମୁଁ ଘରଠାରୁ ବାହୁଡ଼ି ଆସି ଶ୍ରୀଛାମୁଙ୍କ ଦର୍ଶନ ପାଇଲି ନାହିଁ। ତିନି ଚାରି ଦିନ ଯାଏ କଟକ ଗୋଟା ଯାକ ଅଣ୍ଡାଳି ପକାଇଲି, କିଛି ସନ୍ଧାନ ପାଇଲି ନାହିଁ। ଜଣା ଅଜଣା ଢେର ଲୋକଙ୍କୁ ବି ପଚାରିଲି, ଆସପାସ ସବୁ ଜଣାଶୁଣା ଜାଗା, ପୁରୀ କ୍ଷେତ୍ର, ଭୁବନେଶ୍ୱର, ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ସବୁ ଜାଗାରେ ଖୋଜି ପୁଣି ଘରକୁ ବାହୁଡ଼ିଗଲି। ମୋ ମା ମଣିମାଙ୍କ ବିଯୋଗ କଥା ଶୁଣି ଦିନ ରାତି ବସି କାନ୍ଦୁଥିଲା। ତହିଁ ଉତ୍ତାରେ ଛାମୁଙ୍କ ଅଦର୍ଶନ ବାର୍ତ୍ତା ପାଇବା କ୍ଷଣି ଯେ ବିଛଣା ଧରିଲା, ଆଉ ଉଠିନାହିଁ। ଛାମୁ ତାକୁ ଯେଉଁ ନୋଟ୍ଗୁଡ଼ିକ ଦେଇ ଆଜ୍ଞା ହୋଇଥିଲେ ସେଗୁଡ଼ିକ ବଦଳାଇ ଟଙ୍କା କରିଦେଇଥିଲି। ଟଙ୍କା ବୁଜୁଳିଟି ମୁଣ୍ଡ ତଳେ ଦେଇ ଶ୍ରୀ ଛାମୁଙ୍କ ଦର୍ଶନ ଆଉ ମଙ୍ଗଳ ପାଇଁ ଦିନରାତି ଠାକୁର ଦେବତା ନାମରେ ମନାସୁଥାଏ। ଯେତେବେଳେ ବାଧିକାଟି ନିହାତି ବଳି ପଡ଼ିଲା, ମୋ ହାତକୁ ସେ ବୁଜୁଳାଟି ବଢ଼ାଇ ଦେଇ କହିଲା, କୁଅଁର ବାବୁଙ୍କ ଶ୍ରୀଅଙ୍ଗ କୁଶଳ ପାଇଁ ସବୁ ଠାକୁର ଦେବତାଙ୍କୁ ଭୋଗ ଲଗା, ବୈଷ୍ଣବ ଗୋସାଇଙ୍କୁ ଡାକି ଖନ୍ଦା କରିଦେ। ଦିନକୁ ଦିନ ବୁଢ଼ୀର ବାର୍ଦ୍ଧିକା ବଢ଼ିବାକୁ ଲାଗିଲା। ଯୋଡ଼ାଏ ବୈଦ୍ୟ ଲଗାଇଥିଲି, କିଛି ଫଳ ହେଲା ନାହିଁ। ଶେଷକୁ କ'ଣ ହେଲା କି ଔଷଧ ଦେଲେ ମା ମୁଣ୍ଡରେ ଛୁଆଇ ତଳେ ଥୋଇଦିଏ, ଖାଏ ନାହିଁ। ଆଠ ଦଶ ମାସ ଯାଏ ପାଖରେ ବସି ସେବା କରୁଥାଏ। କାର୍ତ୍ତିକ ବଡ଼ ଏକାଦଶୀ ଦିନ ସକାଳେ ତାହାଙ୍କ ସମୟ ହୋଇଗଲା। ଗୋବିନ୍ଦ ଚନ୍ଦ୍ର, ଠିକ୍ କାର୍ଯ୍ୟ କରିଛୁ, ତୋହର ଯାହା କରିବାର କରିଛୁ, କିଏ ନ କରନ୍ତୁ? ମୋ ପରି ମାତୃଘାତୀ କେତେ ଜଣ ବା ପୃଥିବୀରେ ଅଛନ୍ତି? ବୈରାଗୀ ନିଶ୍ୱାସଟିଏ ପକାଇ ତୁନି ହୋଇ ବସିଲେ। ତାଙ୍କ ଆଖି ଦୁଇ ଡୋଳାରେ ଦୁଇ ବିନ୍ଦୁ ଲୋତକ ଢଳ ଢଳ କରୁଥାଏ। ସଇତା ବୈରାଗୀଙ୍କ ମନ କଥା ବୁଝିପାରି ଚଞ୍ଚଳ ଆଉ କଥା ପକାଇଲା, ମୁଁ ବୁଢ଼ୀର ଶୁଦ୍ଧି କାର୍ଯ୍ୟ ସାରି ଘରେ ବସିଛି, ସେତିକି ବେଳେ ଭାରି ଗୋଟାଏ ଘଟଣା ଶୁଣି କଟକ ଧାଇଁ ଆସିଲି। ବଡ଼ଶାନ୍ତ ରତନପୁର ଭେଣ୍ଡିଆ ଜମିଦାର ପାଖରେ ନାୟବ ଥିଲେ, ଢେର ଗୁଡ଼ାଏ ଟଙ୍କା ପରା ଗୋଳମାଳ କରିଦେଲେ। ତହବିଲ ତୋଷରଫୁଦୋଷ ପ୍ରମାଣ ହେବାରୁ ତାଙ୍କର ଦୁଇ ବରଷ ମିଆଦ ହୋଇଗଲା। ମୋତେ ତେତେବେଳେ ଦଶ ଦିଗ ଅନ୍ଧାର ଦିଶିଲା। ଛାମୁଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲି। ସେତୁବନ୍ଧ, ରାମେଶ୍ୱର, ହରିଦ୍ୱାର ଆଉ ଆଉ ଢେର ସ୍ଥାନରେ ତିନି ବରଷ ହେଲା ବୁଲୁଛି।
କାହିଁ ସନ୍ଧାନ ପାଇଲି ନାହିଁ। ଆଜକୁ 10 ମାସ ତଳେ କାଶୀ ମଣିକର୍ଣ୍ଣିକା ଘାଟ ପାଖରେ ଦିନେ ସକାଳେ ବୁଲୁଛି, ଗଙ୍ଗାକୂଳରେ ଟିକିଏ ଗୋଳମାଳ ଶୁଣି ଅନାଇଲି। ଯୋଡ଼ାଏ ପଠାଣ ନାଉରୀ ଗୋଟିଏ ସନ୍ନ୍ୟାସୀକୁ ଧରି ଟଣା ଓଟରା ଲଗାଇଛନ୍ତି। ଥୋକେ ଯାତ୍ରୀ ରାଜଘାଟ ପାଖରୁ ପରା ଖଣ୍ଡିଏ ନାଁ ଭଡ଼ା କରି ମଣିକର୍ଣ୍ଣିକା ଘାଟ ଯାଏ ଆସିଥିଲେ। ଯାତ୍ରୀମାନେ ନାଉରୀକି ଆପଣା ଆପଣା ଭଡ଼ା ପଇସା ଦେଇ ଚାଲିଗଲେ। ସନ୍ନ୍ୟାସୀ ହାତରେ ପଇସା ନଥିଲା। ନାଉରୀମାନଙ୍କୁ କହିଲେ, ଆରେ ବାବା, ମୁଁ ସନ୍ନ୍ୟାସୀ, ପଇସା କାଉଁ ପାଇବି? ଜଣେ ନାଉରୀ ଖପା ହୋଇ ସନ୍ନ୍ୟାସୀକୁ ଧକ୍କାଏ ମାରିଲା, କହିଲା, ସାଲା ଦୁଆ ଚୋର, ତେରି ବାପ କା ନାଓ ତୁରନ୍ତ ଚଢ଼ ବୈଠା, ଉସ ବକ୍ତ ବୋଲା ନେହି, ଡାଲ ସାଲା ପଇସା। ଆଉ ଗୋଟାଏ ଟାଣ ଧକ୍କା ମାରିବାରୁ ସନ୍ନ୍ୟାସୀ ବାବାରେ କହି ଆଣ୍ଠେଇ ପଡ଼ିଲେ। ମୋତେ ବଡ଼ ବିକଳ ଲାଗିଲା, ମୋ ଅଣ୍ଟାରେ ପଇସା ଥିଲା, ଅଣାଏ ପଇସା ଧରି ପାଖକୁ ଧାଇଁଗଲି। ଦେଖିଲି ସନ୍ନ୍ୟାସୀଟି ଅଳ୍ପ ବୟସ, ମୁଣ୍ଡରେ ଜଟା, ଦେହଯାକ ବିଭୂତି ଲେପା, ପିନ୍ଧା ଗୋଟିଏ ସାନ ଗେରୁଆ ଲୁଗା, ଖାଇବି ହାତରେ ଗୋଟିଏ କାଠର କମଣ୍ଡଳୁ, ଡେବିରି କାଖରେ ଛିଣ୍ଡା କନା ବନ୍ଧା ଗୋଟିଏ ସାନ ପୁଟୁଳି। ମୋ ମନ କେମିତିକା ଛକେଇଲା, ଭଲ କରି ଅନେଇଲି। ସନ୍ନ୍ୟାସୀ ବି ମୋତେ ଭଲ କରି ଅନାଇ କହିଲେ, କିଏ ରେ ସଇତା? ନାଉରୀକୁ ଅଣାଏ ପଇସା ଦେଇ ବିଦା କରିଦେଇ ସନ୍ନ୍ୟାସୀଙ୍କ ଗୋଡ଼ ତଳେ ପଡ଼ିଗଲି। ବଡ଼ ସାଆନ୍ତଙ୍କର ଆଉ ସେ ବେଶ ନାହିଁ, ଛାତିର ପଞ୍ଜରା ଗଣି ହେଉଛି, ଭିକାରୀ ବେଶ, ଆଗ ପରି ଟାଣ କଥା ନାହିଁ, ଗୁଣୁ ଗୁଣୁ କରି ଧୀରେ ଧୀରେ କଥା କହୁଛନ୍ତି। ମୁଁ ପଚାରିବାରେ ବଡ଼ ସାଆନ୍ତ କହିଲେ, ଆଉ କାହିଁ ଯିବି ରେ, ତୋହରି ଆଗରେ ସବୁ କଥା କ'ଣ କହିବି, କ'ଣ ନ ଜାଣୁ? ମୋହରି ପାପରୁ ରଜା ପରି ଯୋଡ଼ାଏ ବଂଶ ଲଣ୍ଡଭଣ୍ଡ ହୋଇଗଲେ। ପିଉସୀ ସାଆନ୍ତାଣୀ ଆଉ ମୋ ମାଆକୁ ନିଜ ହାତରେ ହତ୍ୟା କରିଛି ବୋଲ, ମୋ ପାପର ପ୍ରାୟଶ୍ଚିତ ନାହିଁ, ଏହିପରି ଭିକ ମାଗି ପୁଣ୍ୟସ୍ଥାନମାନଙ୍କରେ ବୁଲିବି, ଏହିଟା ମୋର ପ୍ରାୟଶ୍ଚିତ, ପ୍ରଭୁ ଯାହା କରନ୍ତୁ। ପୃଥିବୀର ସମସ୍ତ ସୁଖରୁ ବଞ୍ଚିତ ହେଲେ ଘୋର ପାପୀ ମନରେ ଚେତନା ବସେ। ବୁଢ଼ା ସାଆନ୍ତମାନେ ଏହି ଧାମରେ ବିଜେ ହୋଇଥିବାର ବଡ଼ ସାଆନ୍ତଠାରୁ ଶୁଣିଲି। ସେ କିପରି ସନ୍ଧାନ ପାଇଥିଲେ, କୌଣସି ଦିନ ହେଲେ ସିଛା ମୁଁ ଏଠାକୁ ବିଜେ ହେବେ, ଅନୁମାନ କରି ଚାହିଁ ବସିଥିଲି, ପ୍ରଭୁ ଭେଟାଇ ଦେଲେ। ଆଦେଶ ଉପରଓଳି ତିନି ପହରିଆ ବେଳ, କୁଞ୍ଜକୁଟିର ଆଗ ଛାମୁଆ ମେଲାରେ ଆମ୍ଭ ବୈରାଗୀ ଦୁହିଁଙ୍କ ଆଗରେ ଅଭ୍ୟାଗତ ଭେଣ୍ଡିଆ ବୈରାଗୀ ହାତ ଯୋଡ଼ି ମୁଣ୍ଡ ନିଆଁ ବସିଛନ୍ତି। ବୈରାଗୀମାନଙ୍କ ପଛରେ ସଇତା ହାତ ଯୋଡ଼ି ଛିଡ଼ା ହୋଇଛି, ସମସ୍ତେ ତୁନି। ଆମ୍ଭମାନଙ୍କ ସାନ ବୈରାଗୀ ପଚାରିଲେ, ଗୋବିନ୍ଦ, ଏ ଭେଣ୍ଡିଆଟି କିଏ? ଗୋବିନ୍ଦ, ଆଜ୍ଞା ସଇତା ପରା। ବରଷେ କାଳ ହେଲା ସଇତା କୁଞ୍ଜରେ ପ୍ରତିଦିନ ପାଇଟି କରି ଯାଉଛି, ବୈରାଗୀମାନେ ଢେର ଢେର ଥର ତାକୁ ଭେଟିଲେଣି, ହେଲେ ତା ମୁହଁକୁ କେବେ ଅନାଇ ନାହାନ୍ତି। ବଡ଼ ବୈରାଗୀ କରନ୍ତ ଅଭ୍ୟାସ, ଦେବଦର୍ଶନ ବିନା ଆଉ କାହାକୁ ମୁଣ୍ଡ ଟେକି ଚାହାନ୍ତି ନାହିଁ, ବାଟରେ ମୁଣ୍ଡ ପୋତି ଚାଲିଯାଆନ୍ତି। ସାନ ବୈରାଗୀ ଅଇଲା ଦିନରୁ ତାହାଙ୍କ ସହିତ କେବଳ କେତେଥର କଥାଭାଷା ହୋଇଛି, ଆଜି କଥାଭାଷା ହେବାର ଲୋଡ଼ା। ବଡ଼ ବୈରାଗୀ କହିଲେ, ଗୋବିନ୍ଦ, ତୁମ୍ଭ ପ୍ରତି ଆମ୍ଭର ଯେତିକି କରିବାର ଥିଲା କରିସାରିଛୁ, ଏବେ ତୁମ୍ଭେ ସ୍ୱାଧୀନ, ଆପଣା ଇଚ୍ଛାକୁ ଚାହିଁ ବାଟ ଧରି ଚାଲ। ହେଲେ ଆମ୍ଭଙ୍କୁ ଯେମନ୍ତ ଜଣାଯାଉଛି, ତୁମ୍ଭ ପ୍ରତି ପ୍ରଭୁଙ୍କ ଆଦେଶ ଅପୂର୍ଣ୍ଣ ରହିଯାଇଛି। ଗୋବିନ୍ଦଚନ୍ଦ୍ର ଦୁଇ ଜଣଙ୍କ ପାଦ ତଳେ ପଡ଼ି ହାତ ଯୋଡ଼ି ଜଣାଇଲେ, ପିତଃ, ଦେବତା, ପରମ ଗୁର, ଆପଣମାନେ ମୋହର ତୁଲ୍ୟ ପୂଜନୀୟ, ଉଭୟ ଗୁରୁଦେବ, ଉପଦେଷ୍ଟା ଉପସ୍ଥିତ, ମୋହର ଧର୍ମଜ୍ଞାନ, କର୍ତ୍ତବ୍ୟ ବୁଦ୍ଧି କିଛି ମାତ୍ର ନାହିଁ, ବିଶେଷରେ ଆପଣମାନଙ୍କୁ ହରାଇ ସମସ୍ତ ହରାଇ ବସିଛି ପ୍ରଭୋ, ମୋହର ସମସ୍ତ ଅପରାଧ ଦୟାକରି କ୍ଷମା କରନ୍ତୁ। ମୋ ପକ୍ଷରେ ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଆଜ୍ଞା ହେଉ। ବଡ଼ ବୈରାଗୀ କହିଲେ, ବାବା ଗୋବିନ୍ଦ, ଭଲ କରି ମନରେ ହେଜ, ଧର୍ମର ଦୁଇ ଗୋଟି ଅଙ୍ଗ, ଈଶ୍ୱର ଭଜନ ଆଉ ଈଶ୍ୱରଙ୍କ ପ୍ରିୟ କାର୍ଯ୍ୟ ସାଧନ। ଜଗତବାସୀ ସମସ୍ତ ନରନାରୀ ଈଶ୍ୱରଙ୍କ ପୁତ୍ର କନ୍ୟା, ଏଥକୁ ଜନସମାଜର ମଙ୍ଗଳ କାମନାରେ ଏବଂ ସେମାନଙ୍କର ସୁଖ ଶାନ୍ତି ବର୍ଦ୍ଧନ ସକାଶେ ଆପଣାର ସମସ୍ତ ସାମର୍ଥ୍ୟ, ସମସ୍ତ ସଦିଚ୍ଛା ପ୍ରୟୋଗ କରିବା ପ୍ରଭୁଙ୍କର ପ୍ରିୟ କାର୍ଯ୍ୟ ସାଧନ ଅଟେ। ପରମ କରୁଣାମୟ ପରମେଶ୍ୱର ଆମ୍ଭମାନଙ୍କ ମନରେ କେତେଗୁଡ଼ିଏ ସଦ୍ବୃତ୍ତି ପ୍ରଦାନ ପୂର୍ବକ ଯେମନ୍ତ ଆଦେଶ କରୁଅଛନ୍ତି, ସଂସାରର ମଙ୍ଗଳ ବିଧାନରେ ଆମ୍ଭେମାନେ ନିଯୁକ୍ତ ରହୁ, ଏଥକୁ ଏଥିରେ ଅବହେଳା କଲେ ତାହାଙ୍କ ଆଜ୍ଞା ଅମାନ୍ୟ କରବାର ହେବ। ପ୍ରଭୁ କରୁଣା କରି ତୁମ୍ଭ ହାତରେ ବିପୁଳ ଅର୍ଥ, ସାମର୍ଥ୍ୟ, ବିଦ୍ୟା, ଜ୍ଞାନ ଦେଇଅଛନ୍ତି, ସେ
ସେ ସମସ୍ତ ପ୍ରୟୋଗ କରି ତୁମ୍ଭେ ଲୋକ ସମାଜର ଅନେକ ମଙ୍ଗଳ ସାଧନ କରିବାକୁ କ୍ଷମ ହେବ। ପୁରୁଷାନୁକ୍ରମିକ ଉପାସ୍ୟ ଗୃହ ଦେବତାଙ୍କର ପୂଜା ଅର୍ଚ୍ଚନା ଅନେକ ପ୍ରତିପାଲ୍ୟ ଲୋକଙ୍କୁ ପ୍ରତିପାଳନ କରିବାର ଭାର ତୁମ୍ଭ ହସ୍ତରେ ରହିଅଛି। ପ୍ରଭୁଙ୍କ କରୁଣାରୁ ତୁମ୍ଭେ ବିପୁଳ ଧନର ଅଧିକାରୀ। ସେହି ଅର୍ଥ ପ୍ରୟୋଗରେ ଦେଶ ମଧ୍ୟରେ ଜ୍ଞାନ ବିସ୍ତାର, ପୀଡ଼ିତ ଲୋକଙ୍କୁ ସେବା ଶୁଶ୍ରୂଷା ଏବଂ ଜଳଛତ୍ର ଅନ୍ନଛତ୍ର ଯୋଗେ ଅନେକ ପ୍ରାଣୀଙ୍କୁ ରକ୍ଷା କରିବାକୁ ସମର୍ଥ ହେବ। ଏହା ମଧ୍ୟ ବୋଲୁଅଛୁ, ତୁମ୍ଭେ ସନ୍ନ୍ୟାସାଶ୍ରମରେ ଥାଇ ପ୍ରଭୁଙ୍କ ଅର୍ଚ୍ଚନା ଯୋଗେ ଆତ୍ମୋନ୍ନତି କରିବାକୁ କ୍ଷମ ହୋଇପାର। ମାତ୍ର ଏଥିରେ ତୁମ୍ଭର ସ୍ୱାର୍ଥପରତା ପ୍ରକାଶ ପାଇବ, ପୁଣି ପ୍ରଭୁଙ୍କ କରୁଣାଦତ୍ତ ସଦ୍ଗୁଣାବଳୀ ବ୍ୟସ୍ତ ହୋଇଯିବ। ସାନ ବୈରାଗୀ କହିଲେ, ବାବା ଗୋବିନ୍ଦ, ଆମ୍ଭମାନଙ୍କର ଗୁରୁଦେବ ପ୍ରଭୁ ଯାହା ଆଜ୍ଞା କଲେ ମୋହର ମଧ୍ୟ ତୁମ୍ଭଙ୍କୁ ତେତିକି ଅନୁରୋଧ ଜାଣ। ଦୁଇ କୂଳର ଉପାସ୍ୟ ଦେବତାଙ୍କର ସେବା ପୂଜା, ଉଭୟ ବଂଶର ପ୍ରତିପାଲ୍ୟ ଲୋକଙ୍କ ରକ୍ଷା ବିଧାନ, ଦୁଇ ବଂଶର ସମସ୍ତ ସମ୍ପତ୍ତିର ସତ୍ପ୍ରୟୋଗ ଭାର ତୁମ୍ଭ ପ୍ରତି ଅର୍ପିତ ଅଛି ଜାଣି କର୍ତ୍ତବ୍ୟ ମାର୍ଗରେ ଅଗ୍ରସର ହୁଅ। ଗୋବିନ୍ଦଚନ୍ଦ୍ର ଦୁଇ ଜଣଙ୍କ ପଦରେଣୁ ମସ୍ତକରେ ଲଗାଇ ମେଲାଣି ଘେନିଗଲେ। ଜମିଦାରୀ ପରିଚାଳନାର ବ୍ୟବସ୍ଥା। ଦୁଇ ତାଲୁକ ବିଶାଳ ଜମିଦାରୀର କାର୍ଯ୍ୟ ପରିଚାଳନା ବ୍ୟବସ୍ଥା ଏକ ସଙ୍ଗରେ ମିଶିଯାଇଛି। ତତ୍ତ୍ୱାବଧାନ ନିମନ୍ତେ ଜଣେ ସୁଶିକ୍ଷିତ ଉପଯୁକ୍ତ କର୍ମଚାରୀ ନିଯୁକ୍ତ। ସମସ୍ତ ଆୟ ଦେବ ସେବା ସଦାବର୍ତ୍ତ, ଶିକ୍ଷା ବିସ୍ତାର, ସାଧାରଣ ଚିକିତ୍ସା ବିଷୟରେ ବ୍ୟୟ ହୁଏ। ସାମନ୍ତ ଗୋବିନ୍ଦଚନ୍ଦ୍ର ବର୍ତ୍ତମାନ ସମସ୍ତ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ଜମିଦାରୀର ଉପସ୍ରୋତ ଅର୍ଥ ନିଜ ଇଚ୍ଛାନୁସାରେ ଆପଣା କାର୍ଯ୍ୟରେ ବ୍ୟୟ କରିବାକୁ ଦେବସ୍ୱ ଅପହରଣ ସ୍ୱରୂପ ଜ୍ଞାନ କରନ୍ତି। ସମସ୍ତ କାର୍ଯ୍ୟର ତତ୍ତ୍ୱାବଧାନ କରନ୍ତି ବୋଲି ଆପଣା ସକାଶେ ବେତନ ବୋଲି ନିୟମିତ ରୂପେ ମାସିକ କିଛି ଅର୍ଥ ଗ୍ରହଣ କରିଥାନ୍ତି, ତାହା ମଧ୍ୟ ଅତି ଅଳ୍ପ ମାତ୍ର ଅଟେ। ଉକ୍ତ ରୂପ ନିର୍ଦ୍ଧାରିତ ଅର୍ଥରୁ ଆପଣା ଆହାର ପରିଧାନ ନିମନ୍ତେ ଯତ୍ସାମାନ୍ୟ ବ୍ୟୟ କରି ଉଦ୍ଧୃତ ଅର୍ଥ ଗରିବ, ଦୁଃଖୀ, ଆତୁର, ରୋଗଗ୍ରସ୍ତ ଲୋକମାନଙ୍କ ମଧ୍ୟରେ ବିତରଣ କରିଦିଅନ୍ତି। ସଇତା ପୂର୍ବପରି ସାମନ୍ତଙ୍କ ସେବାରେ ନିଯୁକ୍ତ ଅଛି। ସଇତା ବିଶ୍ୱାସୀ, ଧର୍ମପରାୟଣ, ପ୍ରଭୁଭକ୍ତ ଏବଂ କଟକରେ ଥିବା ସମୟରେ ଲେଖିପଢ଼ି ଶିଖିଥିଲା। ସାମନ୍ତ ଉପଯୁକ୍ତ ଜାଣି ଆପଣାର ପ୍ରତିଭୂ ସ୍ୱରୂପେ ତାହାକୁ ସମସ୍ତ ବିଷୟରେ ସର୍ବାଧିକାରୀ ପଦରେ ନିଯୁକ୍ତ କରିଅଛନ୍ତି। ଜମିଦାର ଅସୁଲ ତହସିଲ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ନିମନ୍ତେ ବହୁସଂଖ୍ୟକ କରଣ ପାଞ୍ଜିଆ ନିଯୁକ୍ତ କରିଅଛନ୍ତି। ସଇତା ସମସ୍ତଙ୍କ ହିସାବ ଏବଂ କାର୍ଯ୍ୟର ପରୀକ୍ଷକ। ତାହାର କର୍ମଠତା, ବୁଦ୍ଧିମତା, ନ୍ୟାୟପରତା ହେତୁରୁ ସମସ୍ତ କର୍ମଚାରୀ ତାହା ସମ୍ମୁଖରେ ସଙ୍କି ରହିଥାନ୍ତି। ସଇତାର ତୀକ୍ଷ୍ଣ ଦୃଷ୍ଟି ହେତୁରୁ କେହି କର୍ମଚାରୀ ପ୍ରଜାପ୍ରତି ଅତ୍ୟାଚାର କିମ୍ବା ଦେବସ୍ୱ ଉପସ୍ରୋତ ଟଙ୍କା ଅପହରଣ କରିବାକୁ ସାହସ କରିପାରେ ନାହିଁ। ସଇତା ଉଚ୍ଚପଦସ୍ଥ ଥିଲେ ମଧ୍ୟ ଆପଣା ବ୍ୟୟ ନିର୍ବାହ ନିମନ୍ତେ ବେତନ ସ୍ୱରୂପ କଦାଚିତ କିଛି କିଛି ଅର୍ଥ ଗ୍ରହଣ କରିଥାଏ। ତାହାର ନିଜ ବ୍ୟୟ ମଧ୍ୟରେ ସରକାରୀ ଦାନ ଛଡ଼ା ନିତାନ୍ତ ଅସହାୟା ସମ୍ଭ୍ରାନ୍ତ ଘରର ବିଧବା ବୃଦ୍ଧାମାନଙ୍କୁ ଗୋପନରେ କିଛି କିଛି ଦାନ କରିଥାଏ। ଶୁଣାଯାଏ ତାହାର ବୃଦ୍ଧା ମାତା ମୃତ୍ୟୁ ସମୟରେ ତାହାର ଗ୍ରାମସ୍ଥା ଗୁଡ଼ିଏ ନିରାଶ୍ରୟା ପତିପୁତ୍ରହୀନା ବୃଦ୍ଧା ସ୍ତ୍ରୀଙ୍କୁ ସାହାଯ୍ୟ କରିବା ସକାଶେ କହିଥିଲା। ଅନ୍ନଦାତା ପ୍ରଭୁଙ୍କ ପରି ସଇତା ବର୍ତ୍ତମାନ ଗୈରିକ ବସନଧାରୀ, ହବିଷ୍ୟ ଭୋଗୀ, ବୈରାଗୀ। ସଇତାର ବିଶ୍ୱାସ ତାହାରି ଅସାବଧାନତା ଯୋଗୁଁ ପ୍ରଭୁ କଷ୍ଟଭୋଗୀ। ଆପଣା ଦୁଷ୍କର୍ମର ପ୍ରାୟଶ୍ଚିତ ନିମନ୍ତେ ସେ ସନ୍ନ୍ୟାସ ଗ୍ରହଣ କରିଅଛି। ସମସରପୁର ଉଆସ ମଧ୍ୟରେ ଅବସ୍ଥିତା ମରୁଆ ବର୍ତ୍ତମାନ ଅଯତ୍ନ କୁନ୍ତଳା, କଷାୟ ବସନ ପରିହିତା ତପସ୍ୱିନୀ। ସାମନ୍ତ ଗୋବିନ୍ଦଚନ୍ଦ୍ର ଆପଣା କର୍ତ୍ତବ୍ୟ ଜ୍ଞାନରେ ମରୁଆକୁ ଗୃହସ୍ଥା କରାଇବା ପାଇଁ ଚେଷ୍ଟା କରି ବୁଝିଲେ। ସେ ଆପଣା ପ୍ରତିଜ୍ଞା ପାଳନ ବିଷୟରେ ସ୍ଥିର ନିଶ୍ଚୟା। ସେ ମଧ୍ୟ ସହିତା ପରି ଆପଣାକୁ ସମସ୍ତ ଉତ୍ପାତର ମୂଳାଧାର ଜ୍ଞାନ କରି ନିଜକୃତ ଅପରାଧ ଖଣ୍ଡନ ନିମନ୍ତେ ସନ୍ନ୍ୟାସବ୍ରତ ଗ୍ରହଣ କରିଅଛି। ସାମନ୍ତଙ୍କର ଅନୁରୋଧ ପୁଣି ଆପଣାର କର୍ତ୍ତବ୍ୟ ଜ୍ଞାନରେ ଉଆସ ମଧ୍ୟରେ ପ୍ରତିପାଳିତା ଦାସୀମାନଙ୍କର ରକ୍ଷଣାବେକ୍ଷଣରେ ମନଯୋଗିନୀ ଥାଏ, ଅନ୍ୟ ସମୟ ଗୀତାପାଠ ଓ ଈଶ୍ୱରାଧନାରେ କଟେ। ସାମନ୍ତ ଗୋବିନ୍ଦଚନ୍ଦ୍ର ବହୁ ଅର୍ଥ ବ୍ୟୟରେ ମାତାମଣିମାଙ୍କର ଏବଂ ଇନ୍ଦୁମତୀର ଦୁଇଗୋଟି ସମାଧି ମନ୍ଦିର ପ୍ରସ୍ତୁତ କରାଇଅଛନ୍ତି। ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ସାମନ୍ତ ନଦୀରେ ସ୍ନାନ ସାରି ମାତାଙ୍କ ସମାଧି ମନ୍ଦିର ମାର୍ଜନା କରି ଚନ୍ଦନ ମଣ୍ଡନ ଏବଂ ଇନ୍ଦୁମତୀ ମନ୍ଦିରରେ ପୁଷ୍ପଦାନ କରି ଉଆସକୁ ବାହୁଡ଼ିବାକୁ
ଦୁଇ ତିନି ଘଡ଼ି ଦିନ ଅତୀତ ହୋଇଯାଏ। ତହି ଉତ୍ତାରେ ଦେବାର୍ଚ୍ଚନା ଓ ଗୀତାପାଠରେ ସମସ୍ତ ପୂର୍ବାହ୍ନ ଅତିବାହିତ ହୁଏ। ଅପରାହ୍ନରେ ବିଷୟକର୍ମ ତତ୍ତ୍ୱବୋଧନ, ସାୟଂକାଳରେ ସନ୍ଧ୍ୟା ବନ୍ଦନା, ଦ୍ୱିପରେ ବିବିଧ ଶାସ୍ତ୍ରାଲୋଚନାରେ ରାତ୍ର ଦୁଇ ପ୍ରହର ପର୍ଯ୍ୟନ୍ତ କଟିଯାଏ।